हेलो फ्रेंड्स, राधे राधे। ମୁଁ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିଲି ମୁଁ ଆଶା କରୁଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, ଆଜି ମୁଁ ସନ୍ଧ୍ୟାରେ ବାହାରକୁ ବୁଲିବାକୁ ଆସିଛି ଇଭିନିଂରେ। ମମି ବାରିପଟେ ଘାସ ବାଛୁଛନ୍ତି ଶାଗରୁ, ଆଉ ଭାଇ ଏରା ବସିକି ଝିଅ ସହିତ କଥା ଲାଗୁଛନ୍ତି। ଦେଖନ୍ତୁ, ଏଇଟା ଭଗବାନ ଭାଇକିରି ଆଉ ମୋ ଝିଅ ବସିକି କଥା ହେଉଛନ୍ତି। ଆଉ ଏପଟେ ବଡ଼ ବାପା ଆସୁଛନ୍ତି ଆମର, ଆଉ ମମି ତାଙ୍କେ ମିଶିକି କଥା ହେଉଥିଲେ। ଏପଟେ ଶାଗ ହେଇଛି, ଶାଗର ଘାସ ବାଛୁଛନ୍ତି ମମି, ଆଉ ତାଙ୍କ ତଳେ କଥା ହେଇକି ବସିଥିଲେ। ଏଇଟା ଆମର ଲଳିତା ଶାଗ ହେଇଛି। ଏଇଟା ତ ଆମର ସରି ସରି ଆସିଲାଣି ଶାଗ, ଫିର୍ ବି ଶାଗ ଟିକେ ଅଛି ବୋଲି ମମି ବାଛାବାଛି କରି ସଫା କରିଦେଲେ। ଏପଟେ ଆମ ବାପା ଦୁଃଖ ସୁଖଉଥିଲେ, ଭାଇ ମୋତେ ଧାଇଁ ପଳେଇଲେ। ଆଉ ଇଭିନିଂରେ ମୁଁ ଘରକୁ ଆସିକି ଚା ଟିକେ କଲି, ସମସ୍ତଙ୍କୁ ଚା ଦେଲି। ଚା ପିଇ ସାରିକି ଆମେ ଖୁସିକି ଆଣିଛୁ ଏଇଟା ସାଇକେଲ ଚଲାଇବା ଶିଖେଇବାର ଲାଗି। ଦେଖନ୍ତୁ, ଆମର ଘର ବାରିପଟେ ଯେଉଁ ଜାଗା ଅଛି ସେଟା ବି ଏପଟେ ଏମିତି ରାଉଣ୍ଡ ହୋଇସାରିଛି, ସେଥିପାଇଁ ଏଠି ବୁଲିବାକୁ ଆସିଛୁ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ଭୁଲେନି। ଥ୍ୟାଙ୍କ ୟୁ ସୋ ମଚ୍।